हो लेकिन एक सेकंड दादी ଆଉ କଣ ବାଧାଣିଆ ଜଣା ମୁଁ ପଡୁଛ? କହିପାରିବିନି। ନା ସେମିତି କିଛି ନାହିଁ ଯାଇଥିଲି ତ ଏ ଟଙ୍କା ପଇସା ପ୍ରୋବ୍ଲେମ ସବୁ ରହିଲା ବାପା ବୁଝିଲୁ ପୁତୁରା ଏଟା ପୁରୁଣା କଥା ମନେ ପଡିଗଲା ଯୋଉଟା ଅଙ୍ଗେଲି ଭଉଣୀ ମୁଁ ବୁଝିପାରିଲୁ। ଦାଦି ତମର ଏମିତି କଣ ଏମିତି ପୁରୁଣା କଥାଟା ମନେ ପଡିଗଲା ଯେ ମୁଁ ଏଟା ଗୋଟେ ଧାନ ଅଛି ହାଣ୍ଡି ଭଳିଆ କରିକି ବଇଛ। ପୁତୁରା ମନେ ଅଛି ତମର ଆମେ ପିଲାବେଳେ ଯେତେବେଳେ ସ୍କୁଲ ଯାଉଥିଲେ ପିଲାବେଳେ କଣ ଦଶମ ଯାକେ ଯୋଉ ସ୍କୁଲ ଯାଉଥିଲେ ସେତେବେଳେ ଆମର ପହଞ୍ଚୁ ପହଞ୍ଚୁ ଗୋଟେ ପ୍ରାର୍ଥନା ସଭା ହେଇ ପ୍ରାର୍ଥନା ସଭାରେ ମତେ ମନିଟର କରିଥିଲେ ଯେତେବେଳେ ମତେ ପ୍ରାର୍ଥନାଟି ବୋଲିବାକୁ କହନ୍ତି ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀ ମନେ ଅଛି ତମର ଲାଷ୍ଟ କୁ ମତେ ଏତିକି ଶିଖା ସାଇଁ ମୋର ଧନ ଜନ ଲୋଡା ନାହିଁ ସେଇ କଥାଟି ଭଗବାନ ପୁରା ସିରିୟସଲି ନେଇଯାଇଛନ୍ତି ଧନ ନାହିଁ ଜନ ନାହିଁ ବାय ବାय, टाटा, गुड बाय।